Hi everyone, this is Sai. Welcome to my 9th session Chit Chat with Branded Sai. There is a popular saying that tattoos are the only thing which we take to grave. And today I am here with two young tattoo makers of Jeypore, that is Rajveer Singh and Akash Tattoos. Today they are gonna share their tattoo life experience, tattoo making experience in Jeypore and the reason behind choosing their profession as tattoo making. ভাইনা ফার্স্ট অফ অল থ্যাংক ইউ ফর অ্যাভেলেবল টাইম যেমনকি আমরা জয়পুরে জানিছু আজকাল জয়পুর গোটে ডেভেলপিং সিটি হয়ে যাইছে যে জিনিস দরকার আছে জয়পুরে সব অ্যাভেলেবল হচ্ছে স্পেশালি ফর ইউথ যেমনি আমি দেখুছো ট্যাটু বি গোটে হচ্ছে ইউথ পেজ গোটে বড় ফ্যাশন হয়ে যাইছে সো বেসিকালি তুমি অ্যাজ এ ট্যাটু মেকার তুমি কিছু কইব ট্যাটু বিষয়ে মো নাম আকাশ আর মো স্টুডিওর নাম হচ্ছে আকাশ ট্যাটুস সো বেসিকালি ভাই ট্যাটু মেকিংটা তো গোটে প্রফেশনটা চুজ করছ সেটা কেমিতি তো গোটে ফ্যাশন ভাই মতো গোটে মু জয়পুর রু যাইতিলি ভুবনেশ্বর গোটে ট্যাটু পকাইবা পাইঁ গোটে ছোট 4-5 ইঞ্চ ট্যাটু পকাইবা পাইঁ যাইতিলি মু সেদিন ট্যাটু পকাইলি আর সেইদিন হি জানিলি মু ট্যাটু কোন আর ট্যাটু বিষয়ে কোন জানতি আর তা আগরু তো ভাই মু বহুত ট্যাটু বিষয়ে কিছু জানিনি রোড সাইডে ট্যাটু পকাইতে সেমানকে দেখিকি মু ইন্সপায়ার হইনতিলি কেবে বি ହେଲେ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁଦିନ ମୁଁ ଟାଟୁ ପକେଇବା ପାଇଁ ଯାଇଥିଲି ଜଷ୍ଟ ଛୋଟ 2 ଇଞ୍ଚ ଆଉ 4 ଇଞ୍ଚର ଟାଟୁ ପକେଇଲି ସେଦିନଠୁ ମୁଁ ଭାବୁଥାଏ ମାନେ କ'ଣ ଟାଟୁ ଫାଟୁ କ'ଣ ଏମିତି କରୁଛନ୍ତି କ'ଣ ସେଇଟା ହେଲେ ଜୟପୁରରେ ଯେତେବେଳେ ମୁଁ ଆସିଲି ରିଟର୍ଣ୍ଣ ବ୍ୟାକ୍ ତାପରେ ମୁଁ ଡାଇରେକ୍ଟ ୟୁଟ୍ୟୁବ୍ ଦେଖିକି ମେସିନ୍ ଗୋଟେ ଆଣିକି ଟାଟୁ ଷ୍ଟାର୍ଟ କରିଦେଲି ନିଜ ଗୋଡ଼ରେ କଲି ଗାଁ ବାହାରିଲା ଡିସିଜ୍ ହେଲା ସବୁ ହେଲା ତାପରେ ମୁଁ ରିଲାଇଜ୍ କଲି ଯେ ଦିସ୍ ଇଜ୍ ନଟ୍ ୱେ ଟୁ ଟାଟୁ ଇଟ୍ ଓକେ ତାପରେ ମୁଁ ଭାବିଲି ନାହିଁ ଆ ପାଇଁ କ'ଣ ଗୋଟେ ଦରକାର ଅଛି ମୁଁ ମୋ ଗୁରୁ ଗୋଟେ ଖୋଜିଲି ଯିଏକି ମିଷ୍ଟର ଗଣେଶ ଜି ଆଇଙ୍କ ଫ୍ରମ୍ ବରହମପୁର ଇଜ୍ ୱାନ୍ ଅଫ୍ ବେଷ୍ଟ ଟାଟୁ ଆର୍ଟିଷ୍ଟ ଇନ୍ ବରହମପୁର ଆଉ ସେ ବ୍ଲାକ୍ ଆଣ୍ଡ ଗ୍ରେ ୱାର୍କ କରୁଛନ୍ତି ମାନେ ହାୟର ଲେଭେଲ ଟାଟୁସ୍ ଏଇଟା ତାଙ୍କ ମୋ ବସ୍ ମୁଁ ବନେଇଛନ୍ତି ତାଙ୍କେ ଏଇ ଟାଟୁଟା ତାଙ୍କେ ବନେଇଛନ୍ତି ବହୁତ କଭର୍ ଅପ୍ କରି କରିଛନ୍ତି ଏଇଟା ଭିତରେ କ'ଣ ଟାଟୁ ଯାଇଥିଲା ହେଲେ ସେଇଦିନଠୁ ଭାଇ ମୁଁ କ'ଣ ଭାବିଲି ନା ନାଇଁ ଏଇଟା ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକି କଲେ ହେବ ନାହିଁ ଆପଣ ଇଣ୍ଡଷ୍ଟ୍ରି ଅଲଗା ବହୁତ ବଡ଼ ଇଣ୍ଡଷ୍ଟ୍ରି ଆକୁ ଯଦି ତୁମେ ପାଦ ଦେବାର ଅଛି ସେ ଭିତରେ ଡେଫିନେଟଲି ତୁମକୁ ଗୋଟେ ଗୁରୁ ଦରକାର ଅଛି ହେଲେ ମୁଁ କ'ଣ କହିଲି ଗଣେଶ ଭାଇଙ୍କୁ ପଚାରିଲି ତାଙ୍କୁ କହିଲେ ମୋତେ ବହୁତ ଜିନିଷ କିଛି ମାନେ ଯେଉଁକି ବେସିକ୍ ଟାଟୁର କହିଲା ପରେ ମୁଁ ମାନେ ରିଏଲ୍ ଟାଟୁ ଇନ୍ଷ୍ଟ୍ରୁମେଣ୍ଟ ଯାହାକି ମୁଁ ସେ ଜିନିଷକୁ ପରଚେଜ୍ କଲି ଧୀରେ ଧୀରେ ପ୍ରାକ୍ଟିସ୍ କଲି ପ୍ରାକ୍ଟିସ୍ ସ୍କିନ୍ରେ ନହେଲେ ହ୍ୟୁମାନ୍ ସ୍କିନ୍ କାହାର ହ୍ୟୁମାନ୍ ସ୍କିନ୍ରେ ମୁଁ କେବେ ବି ଟ୍ରାଏ କରିନି ଆଫ୍ଟର ସାଟିସ୍ଫେକ୍ସନ୍ ଯେବେ କି ମୁଁ ଜାଣିଲି ଗୋଟେ 100% ନାହିଁ ମୁଁ ଛୋଟ ଟାଟୁ କରିପାରିବି ସେତେବେଳେ ମୋ ଫ୍ୟାମିଲି ମେମ୍ବର୍ସ ଉପରେ କଲି ଧୀରେ ଧୀରେ ହେଇକିନା ତାପରେ ତ ଡେଭଲପ୍ ହେଲା ଧୀରେ ଧୀରେ ଭାଇ ଆଜି ତୁମେ ଦେଖୁଛ 3 ବର୍ଷ ସ୍କିନ୍ କହୁଛନ୍ତି ସେଟା କ'ଣ ଟାଟୁ ସ୍କିନ୍ ହେଉଛି ଗୋଟେ ଆପଣଙ୍କର ଡୁପ୍ଲିକେଟ୍ ସ୍କିନ୍ ମାନେ ଏବେ ଯେମିତି ଆସୁଛି ଆମର ପ୍ରାକ୍ଟିସ୍ ପାଇଁ ପେପର୍ ଫେପର୍ ଯେମିତି ୟୁଜ୍ କରୁଛୁ ଆମେ ଜଷ୍ଟ ଲାଇକ୍ ଏ ପେପର୍ ସେଟା ହେଲା ଏଇଟା ଆମର ପେନ୍ ଯଦି ସେଟା ପେପର୍ ଆମେ ତାକୁ କ'ଣ ପ୍ରାକ୍ଟିସ୍ ପାଇଁ ୟୁଜ୍ କରୁ କଲର୍ କମ୍ବିନେସନ୍ ଜାଣିପାରୁଥିଲୁ ଆମେ ନିଡ଼ିଲ୍ ଡେପ୍ଥ ବିଷୟରେ ଜାଣିପାରୁ ନିଡ଼ିଲ୍ର କନଫିଗରେସନ୍ ୟୁଜ୍ ବିଷୟରେ ଜାଣିପାରୁ ସେ ଜିନିଷ ଧୀରେ ଧୀରେ ଡେଭଲପ୍ ହେଲା ଆଉ ଆଜି ଡେଟ୍ରେ ମୁଁ ଏବେ ବି ମୁଁ କହୁନି ଯେ ଟାଟୁ ଇଣ୍ଡଷ୍ଟ୍ରିରେ ମୁଁ ଗୋଟେ ୱାନ୍ ଅଫ୍ ଦ ପାର୍ଟ ବୋଲିକିନା ଜଷ୍ଟ ମୁଁ ଚାହୁଁଛି ଆଇ ହାଭ୍ ଟୁ ଗୋ ୱାନ୍ ମୋର୍ ଷ୍ଟେପ୍ ଟୁ ଇନ୍ ଦିସ୍ ଇଣ୍ଡଷ୍ଟ୍ରି ଓକେ ହେଲେ ମୁଁ କ'ଣ ଚାହୁଁଛି ଏବେ ମୁଁ ଏତିକି ତ ବ୍ଲାକ୍ ଆଣ୍ଡ ଗ୍ରେ ୱାର୍କସ୍ କରିଦେଉଛି ଭାଇ ଇଣ୍ଡଷ୍ଟ୍ରିରେ ମୁଁ କିଛି ନାହିଁ ବହୁତ ବଡ଼ ବଡ଼ ଲୋକ ଅଛନ୍ତି ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି ଆଉ ଆର୍ଟ ଗୋଟେ ଏମିତି ଜିନିଷ କେଉଁଠି କି ତା'ର ମାନେ ଏଣ୍ଡିଂ ନାହିଁ ଜଷ୍ଟ ମୁଁ ସେତିକି କହିବାକୁ ଚାହୁଁଥିଲି ସେଇ ଜଷ୍ଟ ଏବେ ଦେଖନ୍ତୁ 2-3 ବର୍ଷ ଏକ୍ସପିରିଏନ୍ସରେ ଏତିକି କରୁଛି ମୁଁ ଆଉ ଯଦି ମୋତେ ଗାଇଡ଼ାନ୍ସ ମିଳିଯିବ ମୋ ଷ୍ଟୁଡ଼ିଓ କାମ ଚାଲିଛି ଏବେ ନେକ୍ସଟ ମନ୍ଥ ଯେମିତି ହେଲେ ବି ଲଞ୍ଚ କରିବି ଟିକେ ଯଦି ଗାଇଡ଼ାନ୍ସ ମିଳିଯିବ ମୁଁ ଆଉ ଟିକେ ଉପରକୁ ଯାଇ ବଢ଼ିଆ କୋଶ୍ଚିନ୍ ପଚାରିଲେ ସାଇ ଦେଖ ଆଜିକାଲି ୟୁଥ୍ ଅଛନ୍ତି ଯେମାନେ ଆଜିକାଲି ତ ତୁମେ ଜାଣିଛ +2+3 ପଢ଼ିଲେ ପିଲାମାନେ ଯେଉଁ ପ୍ରକାର ଆଟିଚ୍ୟୁଡ଼୍ ଥାଇ ତାଙ୍କର ମାନେ ଯେଉଁଟାକି ପ୍ୟାସନ୍କୁ ତାଙ୍କେ ଫଲୋ କରନ୍ତି ଟାଟୁ ହେଉଛି ପ୍ୟାସନ୍ ଆଉ ଗୋଟେ ଜିନିଷ ଟାଟୁ ହେଉଛି ବହୁତ ପୁରୁଣା ଜିନିଷଟା ନାଇଁ ମାନେ ଯେ ତୁମ ଗ୍ରାଣ୍ଡ ଫାଦର୍ ବି ୟୁଜ୍ କରୁଥିବେ ତୁମ ମଦର୍ ବି ୟୁଜ୍ କରୁଥିବେ ଯେଉଁଟା ତୁମେ ଛୋଟ ତାଙ୍କ ଟାଇମ୍ରେ ଅଲଗା ଅଲଗା ଟାଇପ୍ ଟାଟୁ ଥିଲା ତ ସେ ଜିନିଷ ଏବେ କ'ଣ ଟ୍ରେଣ୍ଡରେ ପିଲାମାନେ କ'ଣ ଭାବୁଛନ୍ତି ଟାଟୁ ଭାଇ ମୁଁ ଆଜି ଗୋଟେ ଫୁଲ ପକେଇଦେଲି କି ଗୋଟେ ପତ୍ର ପକେଇଦେଲି ଟାଟୁ ହେଇଗଲା ମୋର ଦ୍ୟାଟ୍ ଇଜ୍ ନଟ୍ ଏ ଟାଟୁ ଓକେ ଟାଟୁ ହେଉଛି ଗୋଟେ ଜିନିଷ ମାନେ ତୁମେ ଗୋଟେ ଫଟୋଗ୍ରାଫର୍ ଏଦର୍ ତୁମେ ଗୋଟେ ହେଉଛି ପ୍ଲେୟର୍ ନହେଲେ ତୁମେ ଗୋଟେ ଆର୍ଟିଷ୍ଟ ତୁମେ ଗୋଟେ ଫଟୋ କରିଛ ଗୋଟେ ଜିନିଷ ସେ ଜିନିଷ ବହୁତ ଭାଲ୍ୟୁବଲ୍ ତୁମ ପାଇଁ ୟୁ ନୋ ଦଟ୍ ହ୍ୱାଟ୍ ଇଜ୍ ଦ ଭାଲ୍ୟୁ ଅଫ୍ ଦଟ୍ ଫଟୋ ଓକେ ବିକଜ୍ ୟୁ ଓନ୍ଲି କ୍ଲିକ୍ ଦେଲ ହେଲେ ସେ ଜିନିଷଟା ତୁମେ କ'ଣ ଚାହିଁବ ନାହିଁ ଭାଇ ଏଇ ଜିନିଷଟା ମୋ ଲାଇଫ୍ ଟାଇମ୍ ଦରକାର ହେଲେ ତାକୁ କ'ଣ କର ତୁମେ ନିଜ ଦେହରେ ଟାଟୁ କରିବ ସେଇଟା ହେଉଛି ଗୋଟେ ଟାଇପ୍ର ଆଉ କେତେ ଜଣ ଇନ୍ସପିରେସନ୍ ହେଇକିନା କରୁଛନ୍ତି ଭାଇ ମୋତେ ଭଗବାନର ଟାଟୁ ଦରକାର ଆଉ କିଏ କହୁଛନ୍ତି ନାହିଁ ଭାଇ ମୁଁ ବାଇକ୍ ରେସର୍ ମୋତେ ଷ୍ଟଣ୍ଟର ଟାଟୁ ଗୋଟେ ଦରକାର ଏ ତାଙ୍କ ଲାଇଫ୍କୁ ମାନେ ଗୋଟେ ଜିନିଷ ହଁ ଲାଇଫ୍କୁ ବେସ୍ କରିକି ନହେଲେ ତାଙ୍କ ଲାଇଫ୍ର କେଉଁ ଗୋଟେ ଜିନିଷ ଆଡ଼୍ ହେଇଥିବ ସେଇଟାକୁ ନେଇକି ଟାଟୁ କରୁଛନ୍ତି ଭାଇ ଆଜିକାଲି ତ ତୁମେ ଜାଣିଛ ସାଇକୁ କହିବେ ହଁ ୟୁଟ୍ୟୁବ୍ର କାଢ଼ିଦିଅ କି ଗୁଗୁଲ୍ରୁ କାଢ଼ିଦିଅ ପେଷ୍ଟ କରି ବନେଇଦିଅ ସେ ଆର୍ଟିଷ୍ଟ ନାହିଁ ଭାଇ ମାନେ ଦେଖୁଛୁ ଭଗବାନ ଦେହରୁ ଏଇଟା ଗୋଟେ ଟାଟୁ ମୁଁ ବନଉଛି ଦେଖ ସାର୍ ଦେଖ ଗୋଟେ ଆମର ନ୍ୟୁ ଭେରିଏଣ୍ଟର ଟାଟୁ ଭାଇ ଆସିଛନ୍ତି ଆମର ଜୟନଗରରୁ ଦେଖିଲା ତାଙ୍କୁ ତାଙ୍କେ ଗୋଟେ ମାନେ ଗୋଟେ ଟାଟୁ ଚାହୁଁଥିଲେ ତାଙ୍କେ ବହୁତ ପ୍ରକାର ଟାଟୁ ଅଛି ତାଙ୍କ ଦେହରେ ହେଲା ତାଙ୍କେ ଗୋଟେ ୟୁନିକ୍ ଜିନିଷ ଚାହୁଁଥିଲେ ଯେ କି ଭାଇ ମୋତେ କହିଲେ ତାଙ୍କେ ଭାଇ ଓଡ଼ିଶାରେ ଯାହାବାର ନଥିବା ଅଛି କି ଜୟପୁରରେ ନଥିବାର ଅଛି ଭାଇ ଓଡ଼ିଶାରେ ଅଛି ନା ନାହିଁ ମୁଁ ଜାଣିନି ବଟ୍ ଏଇ ଜିନିଷ ତାଙ୍କେ ଗୋଟେ ସେକ୍ସି ଲେଡ଼ି ୟୁଜ୍ ଚଏସ୍ କଲେ
ଯେଉଁଟା କି ରୋପ୍ରେ ବନ୍ଧା ହେଇଛି, ମୁଁ ତାକୁ ଟ୍ରାଏ କରୁଛି ଏବେ। 60% କାମ କମ୍ପ୍ଲିଟ୍ ହେଇଛି, ଆଉ ଗୋଟେ 40% କାମ ଅଛି, ଏବେ ସେଡିଂସ ଅଛି, ପ୍ୟାକିଂ ଅଛି, ଯେଉଁ ପ୍ୟାକିଂ ହବ, ସେଡିଂ ବଗେରା ହବ, ହେଲା। ତ ଭାଇନା ବେସିକଲି ଯେବେ ଆମେ ଟାଟୁ କରୁଛୁ, ହେଲେ ତ ଫାର୍ଷ୍ଟ ଷ୍ଟେପ୍ କ'ଣ ବୋଲେ ଷ୍ଟାର୍ଟିଂରୁ କେମିତି କରିବେ ସେଟା? ଭାଇ ଟାଟୁଇଂରେ ଗୋଟେ ମାନେ ବହୁତ ପ୍ରକାର ଅଛି, ବହୁତ ଡିପ୍ ଯିବାକୁ ପଡ଼ିବ ତମକୁ, ହେଲା। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ହେଉଛି ମୋର ଜାଗୁଆର୍ର ଟାଟୁ ମେସିନ୍, ଯାହାକି ମୁଁ ଲାଇନିଂ ପାଇଁ ୟୁଜ୍ କରେ। ଏଇଟା ସ୍ପେଶାଲି ଲାଇନିଂ ପାଇଁ ଟ୍ୟୁନିଂ ହେଇଛି, ଆଉ କଏଲ୍ ମେସିନ୍ ଏଟା। ତାହିଁରେ ଆପଣଙ୍କୁ ଏ ଯେଉଁ ନିଡ଼ିଲ୍ଟା ଦେଖାଯାଉଛି, ଏ ନିଡ଼ିଲ୍ଟା ଯେଉଁଟା ଦେଖାଯାଉଛି ଆପଣଙ୍କର, ଏଇଟା ଷ୍ଟେରିଲାଇଜ୍ ନିଡ଼ିଲ୍, ହେଲା। ଏଇଟା ଗୋଟେ ଗୋଟେ ପ୍ୟାକେଟ୍ରେ ଏମିତି ଷ୍ଟେରିଲାଇଜ୍ ହେଇକି ଆସେ, ତାକୁ ଆମେ ରିମୁଭ୍ କରିକି କଷ୍ଟମର୍ଙ୍କ ସାମ୍ନାରେ ହିଁ ରିମୁଭ୍ କରିକି ସିଲ୍ଟା ଇନସେଟ୍ କରିଥାଉ, ହେଲା। ଏଇ ମେସିନ୍ଟା ହେଉଛି ଲାଇନିଂ ପାଇଁ ୟୁଜ୍ ହୁଏ। ଲାଇନିଂ ମାନେ ଦେଖନ୍ତୁ, ଲାଇନିଂ ଆଫ୍ଟର ଲାଇନିଂ ନେଇକି ଏଇଟା ଯେଉଁ ଲାଇନିଂ ତିଆରି ହେଇଛି ଏବେ, ଏସବୁ କମ୍ପ୍ଲିଟ୍ ୱାର୍କ କାଲି ହେଇଛି, ହେଲା। ଏ ମେସିନ୍ରେ ଏବେ ମୁଁ ୟୁଜ୍ କରୁଛି ସେଡିଂ ପାଇଁ, ଏଇଟା ହେଉଛି ଆମର ସାଇଲେନ୍ସ ରଟରି ଗନ୍, ଯାହାକି ମାନେ ବହୁତ ଆଜିକାଲି ଇଣ୍ଡଷ୍ଟ୍ରିରେ ବହୁତ କିଛି ଚାଲିଛି ଏହା ବିଷୟରେ, ବୁଝିଲ। ଆହୁରି ବହୁତ କିଛି ଭେରିଏଣ୍ଟ ଆସୁଛି, ବହୁତ କିଛି କାମ ଚାଲିଛି। ଆହୁରି ଏବେ ମୁଁ ଲାଇନିଂ କାମ ସରିଲା, ଆଉ ଯେତିକି ସେଡିଂ ୱାର୍କ ଅଛି, କଲର୍ ପାଇକ୍ ଅଛି, ଆହୁରି ମୁଁ କରୁଛି। ତାର ନିଡ଼ିଲ୍ ଆର ନିଡ଼ିଲ୍ ବହୁତ ଅଲଗା ଅଛି, ଯେଉଁ ଟାଟୁରେ ଡିଫରେଣ୍ଟ କଲର୍ସ ହଁ ଟାଟୁ ମାନେ ଦେଖୁ ସ୍କିନ୍ ଟୋନ୍ ଧରିକି ରହିଲା। ଆମେ ଏକ୍ସଟ୍ରା ଡାର୍କ କଲର୍ ବ୍ଲାକ୍ ଥିବ ସ୍କିନ୍, ତାକୁ ଆମେ ଦେଖିକି ତାର ଭେରିଏଣ୍ଟ ଦେଖିକି ତା କଲର୍ କ'ଣ ଲାଗିବ, କେଉଁ ଟାଇପ୍ର କଲର୍ ୟୁଜ୍ କରିବେ ବହୁତ ଥିବ, ସେଟା ଆମେ ଦେଖିକି କମ୍ବିନେସନ୍ ପ୍ରପର୍ ସେଫ୍ଟି ନେଇକି ତମେ ଯଦି ଟାଟୁ କରୁଛ, ତାକୁ ଭଲ ମେଣ୍ଟେନ୍ କରୁଛ, ନୋ ଡାଉଟ୍ ତମେ ଟାଟୁ କରିଦେଲ, ପଳେଇଲ, ଯାହା କରିଦେଲ, ସୁଇମିଂ ଫୁଇମିଂ କରିଦେଲ, ଦ୍ୟାଟ୍ସ ନଟ୍ ବେଷ୍ଟ। ମାନେ ଟାଟୁ ତମେ ଯଦି କଲ, କିଛି ମାନେ 15 ଡେଜ୍ ତମକୁ ପୁରା ହାଇଜେନିକ୍ ମେଣ୍ଟେନ୍ କରିବାକୁ ପଡ଼ିବ, ଲାଇକ୍ 2 ଟାଇମ୍ସ ୱାଶ୍ କରୁଥିବ, ଅଏଲ୍ ବୋଲି ଯାହାକି ତମର ଆର୍ଟିଷ୍ଟ ଦେଇଛି ତାକୁ ତମେ ଭଲ କରିବାକୁ ପଡ଼ିବ, ଅଏଣ୍ଟମେଣ୍ଟ ବଗେରା ସବୁ ଲଗେଇକି ମେଣ୍ଟେନ୍ କରିବାକୁ। ସୋ ଭାଇନା ଟାଟୁ ଉପରେ ତମ ଏକ୍ସପିରିଏନ୍ସ ତ ହେଇଯାଇଛି, ହେଲେ ତମେ ଜାଣିଥିବ କୋଉ ଟାଇପ୍ ଅଫ୍ ଇନ୍ଷ୍ଟ୍ରୁମେଣ୍ଟ ୟୁଜ୍ କଲେ ଯୋଉ ଟାଟୁ ମେକର ଟାଟୁ କରିବା ପାଇଁ ଆସୁଛନ୍ତି, ତାଙ୍କୁ କିଛି ହାର୍ମ ହବନି, ସେଟା ବିଷୟରେ କିଛି ଦେଖ ମାନେ କ'ଣ ୟୁଜ୍ କରୁଛ? ହେଲେ ତ ଭାଇ ଏକ୍ସପିରିଏନ୍ସ ମୋର ବହୁତ କମ୍ ଅଛି, 2-3 ବର୍ଷ ହେଇଛି। ମୋ ବସ୍ ଅଛନ୍ତି ଯିଏକି 5-6 ବର୍ଷର ଏକ୍ସପିରିଏନ୍ସ, ଦେଟ୍ ଟୁ ଦେ ମାନେ କହୁଛନ୍ତି ମାନେ ନାଇଁ ମୁଁ ଏବେ ପର୍ଯ୍ୟନ୍ତ ସାଟିସ୍ଫାଏଡ୍ ନାହିଁ ମୋର କାମରେ ବୋଲି। ହେଲେ ଆମେ ଭାଇ ଗୋଟେ ବହୁତ ଛୋଟ ଲୋକ ହେଇଛି ସାର୍, ଯାହା ବି ଆମେ ବସ୍ ମାନଙ୍କଠୁ ଶିଖିଛୁ କି ବାହାର ଜାଗାରେ, ମୁଁ ଆର୍ଟିଷ୍ଟ ମାନେ ମୁଁ ଯାହାଠୁ ଶିଖିଛି ତାଙ୍କଠୁ ଶିଖିଛି, ଆମେ ବହୁତ ପ୍ରପର୍ ୱେ ୟୁଜ୍ କରୁ ଆମେ ଟାଟୁ କରିବା ପାଇଁ। ଦେଖ ଛୋଟ ଜିନିଷ ଆମେ କ୍ଲିପ୍ କୋଡ଼୍ ୟୁଜ୍ କରୁଛୁ, ତା ପାଇଁ ବି ଆମେ ଗୋଟେ କଭର୍ ୟୁଜ୍ କରୁଛୁ, ଟାଟୁ ମେସିନ୍ ପାଇଁ ବି ବ୍ୟାଗ୍ ୟୁଜ୍ କରୁଛୁ, ହେଲା। ଆଉ ତାପରେ ଦେଖ ଆମର ଗ୍ରୀନ୍ ସୋପ୍ ଆସୁଛି, ଗ୍ରୀନ୍ ସୋପ୍ ଆମେ ୟୁଜ୍ କରିବୁ ୱାଶିଂ ୱାଶିଂ ପାଇଁ, ହେଲା। ଆଉ ଏଣ୍ଡି ଅଏଣ୍ଟମେଣ୍ଟ ଆସୁଛି, ଆଫ୍ଟର କେୟାର ବି ହେଉ, ଏବେ ଏଣ୍ଡି ଅଏଣ୍ଟମେଣ୍ଟ ଲାଗିଛି, ଏଇଟା ୟୁଜ୍ କଲେ ଆମେ ଟାଟୁ କଲର୍ ବି ୟୁଜ୍ କରୁ, ଗ୍ଲୋବ୍ସ ଲୋବ୍ସ, ଆଉ ଯାହାକି ସବୁ ସିଙ୍ଗଲ୍ ଟାଇମ୍ ୟୁଜ୍ ହେବ। ଦେଖ ତମେ ଇଭେନ୍ ରାଜର୍ ବି ୟୁଜ୍ କରୁଛୁ ଆମେ ହେୟର୍ ରିମୁଭ୍ କରିବା ପାଇଁ, କଷ୍ଟମର୍ ସାମ୍ନାରେ ସିଙ୍ଗଲ୍ ଗୋଟେ ଥର ୟୁଜ୍ ହେଲା, ଫିଙ୍ଗିଦେଲ ଡଷ୍ଟମେଣ୍ଟରେ, ହେଲା। ତାପରେ ଗ୍ଲୋବ୍ସ ଗ୍ଲୋବ୍ସ ଯାହା ବି ଅଛି ଆମର ସବୁ ୱାନ୍ ଟାଇମ୍ ୟୁଜ୍ ଏଠି। ନିପ୍ ଦେଖିବ ତମେ, ନିପ୍ ହେଲା ପରେ ଆକୁ ଷ୍ଟେରିଲାଇଜ୍ କରାହବ, ତମର ପ୍ରପର୍ ନିଡ଼ିଲ୍ ସବୁ ଷ୍ଟେରିଲାଇଜ୍ ଅଛି କି ନାହିଁ ଦେଖିବ, ପ୍ରପର୍ ନିଡ଼ିଲ୍ ତମର ହ୍ୟାଣ୍ଡ ଫ୍ୟାଣ୍ଡ ସବୁ ସଫା ଅଛି କି ନାହିଁ, ଇଙ୍କ୍ କ୍ୟାପ୍ସ ବଗେରା, ଇଙ୍କ୍ ଯେତେବେଳେ ୟୁଜ୍ କରୁଛ ତମେ କ୍ୟାପ୍ ବଗେରା କ୍ଲିନ୍ ଅଛି ନା ନାହିଁ, ତମକୁ ଫାର୍ଷ୍ଟ ଅଫ୍ ଅଲ୍ ସବୁ ନିଟ୍ ଆଣ୍ଡ କ୍ଲିନ୍ ଦରକାର। ନେକ୍ସଟ ଦ ୱେ ଅଫ୍ ୟୋର୍ ଟାଟୁଇଂ, ମାନେ ଗୋଟେ ପ୍ରପୋଜାଲ୍ ଥାଏ, ସମସ୍ତଙ୍କର ଷ୍ଟାଇଲ୍ ଅଲଗା ଥାଏ, ସମସ୍ତଙ୍କର ସେଟ୍ଅପ୍ ଅଲଗା ଥାଏ, ସେଟା ଗୋଟେ ମୁଁ ମୋ ତ ବସ୍କୁ ଫଲୋ ହେଇକି ମୁଁ କରୁଛି, ଯାହାକି ଡିସ୍ପୋଜାଲ୍ ଗ୍ଲାସ୍ ଗୋଟେ ୟୁଜ୍ କରୁ, ଆମେ କପ୍ 2-3 ଇଙ୍କ୍ କ୍ୟାପ୍ ୟୁଜ୍ କରୁ, ଗ୍ରୀନ୍ ସୋପ୍ ଥାଏ, ତାହିଁରେ ଷ୍ଟେରିଲାଇଜ୍ ନିଡ଼ିଲ୍ସ ଆସେ ଆମର, ଆମ ନିଡ଼ିଲ୍ର 2-3 ପ୍ରକାର ଭେରିଏଣ୍ଟ ଅଛି, ଯାହାକି ଲାଇନିଂ ପାଇଁ ଗୋଟେ ୟୁଜ୍ କରୁ, ସେଡ଼ିଂ ପାଇଁ ଗୋଟେ ୟୁଜ୍ କରୁ, ସେଥିରୁ ପୁରା ହାଇଜେନିକ୍ ଆମର ୟୁଜ୍ ହେଉଛି, ସେମିତିକି ଯେ ହାତ ଭାତ ନ ମାରିକି ଆମେ ଟିସୁ ପେପର୍ ୟୁଜ୍ କରିକି ୟୁଜ୍ କରିକି ଗ୍ରୀନ୍ ସୋପ୍ ଗ୍ରୀନ୍ ସୋପ୍ ୟୁଜ୍ କରି ବହୁତ ହାଇଜେନିକ୍ ମେଣ୍ଟେନ୍। ଏଟ୍ ଲାଷ୍ଟ କିଛି କହିବ ଟାଟୁ? ହଁ ସାଇ, ବହୁତ ବହୁତ ଥ୍ୟାଙ୍କ୍, ଧନ୍ୟବାଦ ତମକୁ ସ୍ପେଶାଲି, ବହୁତ ତମର ବି ଆଭେଲେବୁଲ୍ ଟାଇମ୍ କାଢ଼ିକି ଆସିଲ ମୋ ପାଖକୁ, ବସିଲେ ଗୋଟେ ଦେଢ଼ ଘଣ୍ଟା ଆମେ ଡିସ୍କସନ୍ କଲେ ବହୁତ ଜିନିଷ ବିଷୟରେ, ଟାଟୁ ୱେଟୁ ଯେଉଁଟାକି ତମେ ଜାଣିବାର ଥିଲା। ଆଉ ଲାଷ୍ଟ ଭିୟର୍ସରୁ କିଛି କହିଥାଉ? ହଁ ଦେଖ, ମୁଁ ଭିୟର୍ସକୁ କହିବାକୁ ଚାହୁଁଛି, ଭାଇ ଟାଟୁ କରିବାକୁ ଚାହୁଁଛ ମାନେ ଦେଖ ଭାଇ, ଗୋଟେ ଜିନିଷକୁ ଇନସ୍ପାୟାର୍ ହେଉଛ, ରୋଡ଼୍ ସାଇଡ଼୍ରେ ବି କରିଦିଅ ନ କି ଏଇଠି ସେଇଠି ଯାଇ କରନ, ଭଲ ଆର୍ଟିଷ୍ଟ ଚଏସ୍ କର, ଭଲ ୱାର୍କ ଦେଖ, ତମେ କେଉଁ ଟାଇପ୍ର ଟାଟୁ ତମ ଦେହରେ ବଡ଼ିରେ ଭଲ ଲାଗିବ, ଆଜ୍ ୟୋର୍ ସ୍କିନ୍ ଭେରିଏଣ୍ଟ, କେଉଁ ସ୍କିନ୍ର କଲର୍ ତମେ ଅଛି, ସ୍କିନ୍ର କଲର୍ କ'ଣ ଦେଖିକି ଭଲ ଆର୍ଟିଷ୍ଟ ପାଖକୁ ଯାଇକି ଆର୍ଟିଷ୍ଟର ମାଇଣ୍ଡରେ କ'ଣ ଅଛି, ସେ ଫ୍ରି ଅଛି ନା ନାହିଁ, ସବୁ ଜିନିଷ ଅବଜର୍ଭ କରିକି ଆଟ୍ମୋସ୍ଫିୟର୍ ଚେକ୍ କରିକି ତମେ ଯାଇକି ଟାଟୁ କର ଭାଇ। ଆଜିକାଲି ଜିନିଷ ସବୁ ତ ଜାଣିଛ, ଟାଟୁ ୱାଟୁ କରୁଛନ୍ତି ଯାଇକି ହାତ ଲମ୍ବେଇ ଦେବା, ସେ ଦ୍ୟାଟ୍ସ ନଟ୍ ୱେ ଟୁ ଟାଟୁ ଇଂ ମ୍ୟାନ୍। ଟାଟୁ ଇଣ୍ଡଷ୍ଟ୍ରି ବହୁତ ବଡ଼, ତାକୁ ଇଜ୍ଜତ ଦିଅ, ସେ ବି ଇଜ୍ଜତ ଦେବ ତୁମକୁ, ଗେଟ୍ ଟାଟୁ ଇଂ ଗେଟିଂ। ଥ୍ୟାଙ୍କ ୟୁ ଭାଇନା। Tattoos are the only thing which we take to the grave, and today I am here with two persons who are the diehard fan of tattoos. One is a tattoo maker and another is a fan of tattoo. So Abhishek, jagin jamti sabu janchan tu gore diehard fan of tattoo, so tattoo experience kemti hoche to sera bisoye kichu koibo? ଟାଟୁ ଏକ୍ସପିରିଏନ୍ସ ବୋଲେ ସବୁକୁ ଦେଖିକି ବହୁତ ଇଚ୍ଛା ହେଇଥିଲା ମୋତେ। ଫାର୍ଷ୍ଟ ତ ଟିଭିରୁ ଟାଟୁ ଉପରେ ତ ସାନ ବେଳେ ଇଣ୍ଟରେଷ୍ଟ ଥିଲା, ତାପରେ ଜୟପୁର ଏତେ ନଥିଲି କି ଟାଟୁ ବନେଇବା ଫାର୍ଷ୍ଟ, ତାପରେ ଆସିଲା ରାଜବୀର, ତାପରେ ତା ବନେଇବାଟା ବି ମୋତେ ବହୁତ ଭଲ ଲାଗିଲା।
ସେମିତି ଚାଲିଛି ବନେଇବାଟା ସୋ ବେସିକାଲି କେତେ ଟାଟୁ ବି ବନେଇଲୁ ଏବେ ତ 5-6 ହେଲାଣି ସବୁ ରାଜ୍ୟ ସବୁ ରାଜ୍ୟ ବନେଇଛି ସୋ ଏବେ ବି ଗୋଟେ ବନଉଛୁ ସେଟା କ'ଣ ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଟ୍ରାଇବାଲ୍ ଟାଟୁ ଏଇଟା ସିଗ୍ନିଫିକାନ୍ସ କ'ଣ ଏଇଟା ସିଗ୍ନିଫିକାନ୍ସ ବୋଲେ ଗୋଟେ ଗୋଟେ ଆର୍ଟ ସେ ଜଙ୍ଗଲ ଆର୍ଟ କରେ ସୋ ରାଜବୀର ଆଜିକାଲି ପୁରା ମାର୍କେଟରେ ତୋ ନାଁ ଚାଲିଛି ଟାଟୁ ମେକର ୟଙ୍ଗ ଟାଟୁ ମେକର ଅଫ୍ ଜୟପୁର ବୋଲେ ସୋ ବେସିକାଲି ଏ ପ୍ରଫେସନଟା କେମିତି ଚୁଜ୍ କଲୁ ଟାଟୁ ମେକିଂଟା ଟାଟୁ ମାନେ ମୋତେ ବେଶୀ ଇଚ୍ଛା ଥିଲା ଟାଟୁ ଆଗରୁ ଫାର୍ଷ୍ଟ ମୁଁ ମୋର ଉପରେ ଟାଟୁ କଲି ତାପରେ ମୋତେ ଇଚ୍ଛା ହେଲା ଲୋକମାନେ କରିବ ସୋ କେମିତି ଏଇଟା କେମିତି ଶିଖିଲୁ କେଉଁଠୁ ଶିଖିଲୁ ଟାଟୁ ମାନେ ମୁଁ ଆର୍ଟିଷ୍ଟ ମାନଙ୍କୁ ଶିଖିଛି ମୋର ଆର୍ଟିଷ୍ଟ ମାନେ ଅଛନ୍ତି ବାହାରେ ତାଙ୍କଠୁ ଶିଖିକି ଆସିଛି ଆହୁରି ବି ଶିଖିବାର ଅଛି ଫ୍ୟୁଚର ବି ଆହୁରି ଶିଖି ଆହୁରି ନୂଆ ଟାଟୁ କରିବ ଟାଟୁ ସବୁ ନା ନେମ୍ ଟାଟୁ ସାରା କରୁଛନ୍ତି ନା ଫାଇଦା